ଥରେ ବିଧାନସଭା ପ୍ରାର୍ଥୀ ପାଇଁ, ଥରେ ଲୋକସଭା ପ୍ରାର୍ଥୀ ପାଇଁ। ଏଠି ଆଜ୍ଞା ଖାଲି ବାହାରୁ ଆସିକି ନିଜର ସ୍ୱାର୍ଥ ପାଇଁ ଜୟ ଜଗନ୍ନାଥ ହସିକି କହିଦେଲେ ବା ଏଥରକ ଅମୁକ ସେଥର ସମୁକ କହିଦେଲେ ହବନି ଆଜ୍ଞା। ଇଏ ଓଡ଼ିଶା ମାଟି, ବୀରଙ୍କର ମାଟି। ଇଏ ଓଡ଼ିଆଙ୍କ ଦ୍ୱାରା ସବୁବେଳେ ନେତୃତ୍ୱରେ ଚାଲିଛି। ଏଠି ବାହ୍ୟ ଶକ୍ତି ବା ବାହାରର କଳା ପାହାଡ଼, ସେ କଳା ପାହାଡ଼କୁ ତାଙ୍କର ଟିକେଟ ଧରେଇକି ନିର୍ବାଚନ ଜିତିଲା ପରେ ତାଙ୍କ ଘରକୁ ଆମେ ବିଦା କରିବା। ଏ ଓଡ଼ିଶା ମାଟିକୁ ଯିଏ ଆମର ବୋହୂ ହେଇକି ଆସିଛନ୍ତି, ତାଙ୍କୁ ଆମର ଝିଅ ବନେଇ ସମ୍ମାନ କରିବା। କିନ୍ତୁ ଜ୍ୱାଇଁ ପୁଅକୁ ଆଜ୍ଞା ପ୍ରଣାମ। ଆତିଥ୍ୟ ବହୁତ କଲୁ, ଏବେ ସରିଗଲାଣି, ଏକ୍ସପାୟରି ଡେଟ୍ ଗଲାଣି, ଏକ୍ସପାୟରି ଡେଟ୍ ଗଲାଣି। ମୁଣ୍ଡରେ ମୁଣ୍ଡେଇଲୁ, ଭଲ ପାଇଲୁ, ସ୍ନେହ ଦେଲୁ, କିନ୍ତୁ ତା ବଦଳରେ କ'ଣ ପାଇଲୁ? ବାହାର ଲୋକ, ତାମିଲନାଡୁ ଲୋକ, ସେମାନେ ଓଡ଼ିଶାର ପ୍ରତ୍ୟେକଟି ବଡ଼ ବଡ଼ ପ୍ରକଳ୍ପର ଟେଣ୍ଡର ପାଉଛନ୍ତି, କାମ ସେମାନେ କରୁଛନ୍ତି। କିନ୍ତୁ ଓଡ଼ିଆ ଯୁବକ ଯୁବତୀ ମାନଙ୍କ ପାଇଁ କାମ ନାହିଁ ଏଠି, ସେମାନଙ୍କ ପାଇଁ ରୋଜଗାରର ପନ୍ଥା ନାହିଁ। ମୁଁ ବି ଜଣେ ସ୍ୱାଭିମାନୀ ଯୁବକ, ଜଣେ ସାଂସଦ ହେଇକି, ଦୁଇ ଦୁଇ ଥର ସାଂସଦ ହେଇକି ଯଦି ମତେ ଗତ 5 ବର୍ଷରେ ମୋ ମୁଖ୍ୟମନ୍ତ୍ରୀ, ମୋ ନେତାଙ୍କ ସହିତ ଦେଖା କରିବାକୁ ଟିକେ ସୁଯୋଗ ମିଳୁନାହିଁ ଭଲରେ ଏକାଠି, ତାହେଲେ ସେ ଦଳର କ'ଣ ମୂଲ୍ୟ? କିନ୍ତୁ ଯେତେବେଳେ 2019ରେ ଲୋକସଭା ଜିତି ମୁଁ ଗଲି, ପାର୍ଲାମେଣ୍ଟରେ ବସିଲି, ମାତ୍ର 2 ଦିନର କଥା, ଓଡ଼ିଶାରୁ ଦୁଇଟି ପିଲା, ମୋର ଭାଇ, ସାନ ଭାଇ ଶୁଭ୍ରକାନ୍ତ ବାରିକ, ମୋର ନାଁ ମନେ ଅଛି, ଶୁଭ୍ରକାନ୍ତ ବାରିକ ଏବଂ ତାଙ୍କ ସହିତ କୃଷ୍ଣକାନ୍ତ ଷଡ଼ଙ୍ଗୀ, ସାଇକେଲ ଚଲେଇ ମହାନଦୀ ପ୍ରକଳ୍ପର ଯୋଉ ଡିସ୍ପ୍ୟୁଟ ଚାଲିଥିଲା, ତା ପାଇଁ କି ଗୋଟେ ଶାନ୍ତି ବାର୍ତ୍ତା ରଖିବା ପାଇଁ, ତାର ସମାଧାନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଓଡ଼ିଶାରୁ ଦିଲ୍ଲୀ ସାଇକେଲରେ ଯାଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଜଣାଗଲା। ଯୋଉଦିନ ଏମାନେ ପହଞ୍ଚିଲେ, ଠିକ ତା ପରଦିନ ହିଁ ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଭେଟିଲେ, ଦେଖା କଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଦେଖା କଲେ, ତାଙ୍କୁ ପଚାରିଲେ, ତାଙ୍କୁ ସାଧୁବାଦ ଦେଲେ ତାଙ୍କର ଯୁବ ଶକ୍ତି ପାଇଁକି। ଏଭଳି ପ୍ରଧାନମନ୍ତ୍ରୀ ଯିଏ ଜନସାଧାରଣ, ଛୋଟ ପିଲା ବି ଯଦି ପହଞ୍ଚୁଛି ତାଙ୍କ ପାଖରେ, ଯଦି ତାଙ୍କୁ ସମୟ ଦଉଛନ୍ତି, ଆମେ ତାଙ୍କ ପାଇଁ ଛିଡ଼ା ହବା, ଆମେ ତାଙ୍କୁ ଆହୁରି ମଜବୁତ କରିବା। 2024 ପରେ ଆହୁରି ଇତିହାସରେ ବଡ଼ ବଡ଼ ନିଷ୍ପତ୍ତି ଭାଇ, ଯାହା କୁହ ଭାଇ, ବିଶ୍ୱାସ କର, ମାନେ ଭାଷଣ ଶୁଣି ରୋମ ଟାଙ୍କୁରି ଗଲା। ତ ଏଇଟା ତ ହେଲା ଏବେର। ଆଉ ଅନୁଭବ ସାର୍ ଯେତେବେଳେ ବିଜେଡି ପାର୍ଟି ଥିଲେ, ସେତେବେଳେ କ'ଣ କହୁଥିଲେ, ଚାଲନ୍ତୁ ସେଇ ଭାଷଣଟା ବି ଶୁଣିନେବା। ପୂରଣ କରିବୁ, ଆପଣଙ୍କୁ କେବେ ବି ଅସମ୍ମାନ କରିବୁ ନାହିଁ। ଇଏ ହେଉଛି ନବୀନ ବାବୁଙ୍କର ନୀତି, ଇଏ ହେଉଛି ବିଜୁ ଜନତା ଦଳର ନୀତି। ଭାରତୀୟ ଜନତା ପାର୍ଟି ଗୋଟେ ମାନେ ଆତଙ୍କ ସୃଷ୍ଟି କରିବାକୁ ସବୁ ଜାଗାରେ ଚେଷ୍ଟା କରୁଛି। ଖାଲି ଓଡ଼ିଶାରେ ନାହିଁ, ସାରା ଭାରତରେ ବର୍ତ୍ତମାନ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି। ତାଙ୍କୁ ଲୋକ ଆଉ ଭାରତୀୟ ଜନତା ପାର୍ଟି ନ କହିକି ବେଲଜ୍ୟା ଯାତ୍ରା ପାର୍ଟି କହିବାକୁ ବେଶୀ ପସନ୍ଦ କରୁଛନ୍ତି। ସେମାନେ ଫୁଟାଣି ଭାଷଣ ରଖିବାରେ ବେଶୀ ବିଶ୍ୱାସ ରଖୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେବାରେ ବିଶ୍ୱାସ ରଖୁଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କୁ ଯେ ଆଦର୍ଶ ନେଇକି ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାବାଦ, ନନ୍ ଭାଇଲେନ୍ସର ଯେଉଁ ନୀତିଟାକୁ ସେମାନେ ଆପଣେଇ ପାରିନାହାନ୍ତି ବୋଧେ। ମହାତ୍ମା ଗାନ୍ଧୀଙ୍କୁ ଯଦି ପ୍ରକୃତରେ ସମ୍ମାନ ଜଣାଇ ଜାଣିଛନ୍ତି, ତାହେଲେ ସେମାନେ ଅହିଂସାଠୁ ଦୂରରେ ରହିକି ନିଜର ବାର୍ତ୍ତା ରଖିବା ଆରମ୍ଭ କରନ୍ତୁ। କାରଣ ଯେପର୍ଯ୍ୟନ୍ତ ସେମାନେ ହିଂସାର ସାହାଯ୍ୟ ନେଉଥିବେ, ମଣିଷ ଜୀବନ ନେବାକୁ ବି ପଛଉନାହାନ୍ତି ଯେଉଁ ଦଳ, ସେ ଦଳକୁ ଓଡ଼ିଶା କ'ଣ, ସାରା ଭାରତ ପୋଛିକି ଦେଖେଇବ। ସ୍ୱଚ୍ଛ ଭାରତ ହବ, 2019ରେ ନିଶ୍ଚିତ ଭାବରେ ହବ। ସ୍ୱଚ୍ଛ ବିଜେପିକୁ ପୋଛାଯିବ ସାରା ଭାରତ। ନବୀନ ବାବୁଙ୍କର ପ୍ରତି ଲୋକଙ୍କର ଭଲ ପାଇବା, ଜନସାଧାରଣଙ୍କର ସମର୍ଥନ, ନବୀନ ବାବୁଙ୍କର କର୍ମନିଷ୍ଠା, ତାଙ୍କର କଥା ନୁହେଁ କଠିନ ପରିଶ୍ରମ, ନବୀନ ସରକାରର ଯେଉଁ ଉନ୍ନତି, ଯେଉଁ ପ୍ରଗତିର ଧାରା, ଇଏ ହେଉଛି ତାର ବିଜୟ, ବିଜେପୁରର ସ୍ୱାଭିମାନୀ ଭୋଟର୍ସ ମାନଙ୍କର ବିଜୟ। ଆଜି ଏ ବିଜୟ ଖାଲି ଜଣଙ୍କ ପାଖରେ ସୀମିତ ହେଇ ନାହିଁ। ଇଏ ସାରା ଓଡ଼ିଶାର ଆମର ଯେଉଁ ଭାଇଚାରାର, ଯେଉଁ ଭଲ ପାଇବାର, ଯେଉଁ ଶାନ୍ତି ଶୃଙ୍ଖଳାକୁ ଆମେ ଆଜିକା ଭିଡ଼ିଓରେ ମୁଁ କିଛି ବି କହିବିନି, କାହିଁକିନା ଭାଇ, ଆପଣ ଦୁଇଟା ଯାକ ଭିଡ଼ିଓ ଦେଖିଲେ, ତ ଆପଣଙ୍କୁ କେଉଁ ଭାଷଣଟା ଅଧିକ ଭଲ ଲାଗିଲା ଆଉ ଅନୁଭବ ସାର୍ କେଉଁ ପାର୍ଟିରେ ଅଧିକ ଆକ୍ଟିଭ୍ ଅଛନ୍ତି, ସେ କଥା ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ସେ ପୁଣି ଠିଆ ହେଉଛନ୍ତି, ସେ ଯେକୌଣସି ପାର୍ଟିରେ ହଉ, ଯେ ଯେକୌଣସି ଜାଗାରେ ହଉ, କ'ଣ ଆପଣ ତାଙ୍କୁ ଭୋଟ୍ ଦେବେ? ଏକଥା କମେଣ୍ଟରେ କହିକି ହିଁ ଯିବେ। ଆଉ ରହିଲା, ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ନ୍ୟୁଜ୍। ଜୟ ଜଗନ୍ନାଥ।